ଦଶପଲାରେ କାଳ ବୈଶାଖୀର ତାଣ୍ଡବ। ମଙ୍ଗଳବାର ଅପରାହ୍ନ ସମୟରେ ଦଶପଲାର ବିଭିନ୍ନ ଅଞ୍ଚଳରେ କାଳ ବୈଶାଖୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ଜଣାପଡ଼ିଛି। ଦଶପଲା ଏନ୍ଏସି ଅନ୍ତର୍ଗତ ଘରୋଇ ମୋଟର ସଂଘଠାରେ ଗଛ ପଡ଼ି ମିନାକୀ ବସ୍ ଏବଂ ପ୍ରସାଦ ବସ୍ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ବିଦ୍ୟୁତର ତାର ଉପରେ ପଡ଼ି ତାର ଛିଣ୍ଡି ଯାଇଥିବା ଜଣାପଡ଼ିଛି। ଏନ୍ଏସି ଅଧ୍ୟକ୍ଷ ପୁନମ ପ୍ରିୟଦର୍ଶନୀ ପରିଦର୍ଶନ କରି କ୍ଷୟକ୍ଷତି ପରଖିଥିବା ସହିତ କ୍ଷୟକ୍ଷତି ବିଷୟରେ ଲେଖି ଜଣାଇବା ପାଇଁ କହିଥିଲେ। ଗାଁର ମୁଖ୍ୟ କଥା ହେଲା ବିଦ୍ୟୁତ ବିଭାଗ ତରଫରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପୁରୁଣା ଗଛକୁ କାଟିବାର ବ୍ୟବସ୍ଥା କରାଯାଉନାହିଁ। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।